ଯଦି ଆପଣ ବ୍ୟାଙ୍କରୁ କିଛି ଲୋନ୍ ଆଣିଛନ୍ତି ବା ଫାଇନାନ୍ସ କମ୍ପାନୀରୁ କିଛି ଲୋନ୍ ଆଣିଛନ୍ତି ଆଉ ସେ ଲୋନ୍କୁ ଆପଣ ସୁଝି ପାରୁନାହାନ୍ତି ବା ଇଏମ୍ଆଇ ଦେଇପାରୁନାହାନ୍ତି, ତ ଏମିତି ସିଚୁଏସନରେ ବ୍ୟାଙ୍କ ବା ଫାଇନାନ୍ସ କମ୍ପାନୀ ଆପଣଙ୍କୁ ଲିଗାଲ ନୋଟିସ୍ ପଠେଇଛି। ତ ଏମିତି ସିଚୁଏସନରେ ଆପଣ କ'ଣ କରିବେ ଆଉ କ'ଣ ରହିବ ଆପଣଙ୍କର ପଦକ୍ଷେପ, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ମୁଁ ଆଡଭୋକେଟ୍ ଲକ୍ଷ୍ମୀଧର ଆଉ ଆପଣ ଦେଖୁଛନ୍ତି ଆଡଭୋକେଟ୍ ଟକ୍ସ। ଯଦି କୌଣସି ଫାଇନାନ୍ସ କମ୍ପାନୀ ବା ବ୍ୟାଙ୍କ ଯୋଉ ପଇସା ଆଣିଛନ୍ତି ବ୍ୟାଙ୍କ ବା ଫାଇନାନ୍ସ କମ୍ପାନୀରୁ ଆଉ ସେ ପଇସାକୁ ଆପଣ କ୍ଲିୟର କରିପାରୁନାହାନ୍ତି ବା ଇଏମ୍ଆଇ ସୁଝି ପାରୁନାହାନ୍ତି, ଆଉ ଏମିତି ସିଚୁଏସନରେ ବ୍ୟାଙ୍କ ବା ଫାଇନାନ୍ସ କମ୍ପାନୀ ଆପଣଙ୍କୁ ଲିଗାଲ ନୋଟିସ୍ ପଠେଇଛି ଯେ ଆପଣ ଯୋଉ ବକେୟା ପଇସା ଅଛି ବା ଟଙ୍କା ଅଛି, ତାକୁ ସୁଝିବା ପାଇଁ ବା ଦେବା ପାଇଁ, ତ ଏମିତି ସିଚୁଏସନରେ ଆପଣ କ'ଣ କରିବେ? ଏମିତି ସିଚୁଏସନରେ ଆପଣ ସେ ଯୋଉ ଲିଗାଲ ନୋଟିସ୍ ଆପଣ ଯୋଉ ରିସିଭ୍ କରିଛନ୍ତି, ତା ଲିଗାଲ ନୋଟିସର ରିପ୍ଲାଏ ନିଶ୍ଚୟ ଦିଅନ୍ତୁ। କ'ଣ ରିପ୍ଲାଏ ଦେବେ? ଯଦି ଆପଣଙ୍କର କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ ଅଛି କିମ୍ବା ହେଲ୍ଥ ଇସ୍ୟୁ ଅଛି କାହାର ବି, ଆପଣ ଫ୍ୟାମିଲିର କାହାର ବି ଯଦି ଦେହ ଖରାପ ଯୋଗୁଁ ଆପଣଙ୍କ ଯୋଉ ଟଙ୍କା ଆରେଞ୍ଜ କରିପାରୁନାହାନ୍ତି ବା ଦେଇପାରୁନାହାନ୍ତି, ତ ଏମିତି ମଧ୍ୟ ଆପଣ ଲିଗାଲ ନୋଟିସର ରିପ୍ଲାଏରେ ମେନସନ କରନ୍ତୁ, ଲେଖନ୍ତୁ ଆଉ ଗୋଟେ ସମୟ ସୀମା ଦିଅନ୍ତୁ ଯେ ଗୋଟେ ମାସ କିମ୍ବା 2 ମାସ କିମ୍ବା 3 ମାସ ଭିତରେ ଆପଣ ଆଣିଥିବା ଯୋଉ ଟଙ୍କାକୁ ସେଟଲମେଣ୍ଟ କରିକି କ୍ଲିୟର କରିଦେବେ। ସେଟଲମେଣ୍ଟ କ'ଣ ପାଇଁ ଯିବେ? ଧର ଯୋଉ ଆପଣ ଆଣିଛନ୍ତି 10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କାର ଇଣ୍ଟରେଷ୍ଟ ହେଇକି ଆପଣ 12 ଲକ୍ଷ ଟଙ୍କା ସୁଝିବେ। ତ 10 ଲକ୍ଷ ଟଙ୍କାରୁ ଆପଣ 5 ଲକ୍ଷ ଟଙ୍କା କିମ୍ବା 6 ଲକ୍ଷ ଟଙ୍କା ସୁଝି ସାରିଲେଣି, ଆଉ ରହିଲା ବାକି ମୂଳ ପଇସା ରହିଲା 4 ଲକ୍ଷ ଟଙ୍କା। ତ 4 ଲକ୍ଷ ଟଙ୍କା ମୂଳ ପଇସା ରହିଲା, ତା ସହିତ ଇଣ୍ଟରେଷ୍ଟ ଆପଣ 2 ଲକ୍ଷ ହେଲା, ଆଉ 6 ଲକ୍ଷ ଭଳିଆ ରହୁଛି। ତ 6 ଲକ୍ଷରୁ ଆପଣ ଚାହିଁଲେ ବି ସେଟଲମେଣ୍ଟ ଯିବେ ବ୍ୟାଙ୍କ ସହିତ କିମ୍ବା ଫାଇନାନ୍ସ କମ୍ପାନୀ ସହିତ ସେଟଲମେଣ୍ଟ କରିବେ, ହୁଏତ ସେଇଟା 6 ଲକ୍ଷଟା 4 ଲକ୍ଷରେ ମଧ୍ୟ ଆପଣ କ୍ଲିୟର କରିପାରିବେ। ତ ଏମିତି ହିଁ ଆପଣ ଲିଗାଲ ନୋଟିସରେ ରିପ୍ଲାଏରେ ଲେଖନ୍ତୁ ଯେ ଯାହାଦ୍ୱାରା କି ସେ ବ୍ୟାଙ୍କ ବା ଫାଇନାନ୍ସ କମ୍ପାନୀ କିଛି ମାସ ବା କିଛି ଦିନ ପର୍ଯ୍ୟନ୍ତ ଆପଣ ସମୟ ଦେଇପାରିବ। ସେଇ ସମୟରେ ଆପଣ କିଛି ପଇସା ଆରେଞ୍ଜ କରିକି ସେ ବ୍ୟାଙ୍କ ବା ଫାଇନାନ୍ସ କମ୍ପାନୀର ପେମେଣ୍ଟଟାକୁ କ୍ଲିୟର କରିଦିଅନ୍ତୁ। ଯଦି ଏମିତି କ୍ଲିୟର କରୁନାହାନ୍ତି ବା ଲିଗାଲ ନୋଟିସର ରିପ୍ଲାଏ ଦଉନାହାନ୍ତି, ତାହେଲେ ଏମିତି ସିଚୁଏସନରେ କ'ଣ ହବ ନା 15 ଦିନ ପରେ ଆପଣଙ୍କର ନାଁରେ ବା ଆପଣଙ୍କ ଏଗେନଷ୍ଟରେ ଲିଗାଲ ପ୍ରୋସିଡିଂ ଷ୍ଟାର୍ଟ ହେଇଯିବ। ସେ କ୍ରିମିନାଲ ପ୍ରୋସିଡିଂ ବି ନେଇପାରନ୍ତି ଆଉ ସିଭିଲ ପ୍ରୋସିଡିଂ ମଧ୍ୟ ନେଇପାରନ୍ତି। ଆଉ ବ୍ୟାଙ୍କ ୱାନ୍ସ ସିଭିଲ ପ୍ରୋସିଡିଂ ଆଉ କ୍ରିମିନାଲ ପ୍ରୋସିଡିଂ କରିବ ମାନେ ସେ ଜାଗାରେ ଆପଣ ହିଁ ପ୍ରୋବ୍ଲେମ ଫେସ୍ କରିବେ, ସଫର ହେବେ ଆଉ ଯୋଉଥିରେ କି ଆପଣଙ୍କର ଅଧିକ ଟଙ୍କା ମଧ୍ୟ ସେ ଜାଗାରେ ଲସ୍ କରିବେ। ତ ଏମିତି ସିଚୁଏସନକୁ ନ ଯାଇକି ଆପଣ ତୁରନ୍ତ ଲିଗାଲ ନୋଟିସର ରିପ୍ଲାଏ ଦିଅନ୍ତୁ ଆଉ ରିପ୍ଲାଏରେ ଆପଣ କିଛି ମାସ ଟାଇମ୍ ନିଅନ୍ତୁ ଆଉ ଟାଇମ୍ ନେବା ପରେ ଆପଣ ସେଟଲମେଣ୍ଟକୁ ଯାଇକି ପେମେଣ୍ଟ ଯାହା ବି ବକେୟା ପଇସା ଅଛି, ସେ ପଇସାକୁ କ୍ଲିୟର କରନ୍ତୁ। ଆଶା କରୁଛି ଆଜିର ଲିଗାଲ ଇନଫର୍ମେସନ ଆପଣ ଜାଣିସାରିଛନ୍ତି। ଯଦି ଏ ବିଷୟରେ ସବସ୍କ୍ରାଇବ କରିନ, ତାହେଲେ ନିଶ୍ଚୟ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭିଡ଼ିଓଟି ଯଦି ପସନ୍ଦ ଲାଗିଛି, ତାହେଲେ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲିବେନି। Thank you so much.